যা বিশন নিয়া হইছ সেইটা গোটে রিলিফ সমস্ত এমতিবি এই সিচুয়েশন রে সমস্তে বহুত প্রোব্লেমে মেন্টাল হেলথ এফেক্ট করলে সমস্ত স্টুডেন্টস মান বহুত পিলা বি যে এন্ট্রা এগজামপি প্রিপেয়ার হোলে তো সমস্যা আমি সমস্ত গোটে रिअस्योरेन्स पाई कि हाँ डिशिशन गोटे निला डिले डे से प्रोब्लम होता तो जहाबी नि ठीक भी मेथड यूज हम स्टूडेंट्स मानक रिजल्ट डिक्लेयर करवाई सीटा जमती समस्ते समस्या भल रहा प्रथमतः मुझी जो विश्व देश के महामारी समय एक निष्पत्ति ନିଶ୍ଚିନ୍ତ ରୂପେ ଆମେ ବର୍ତ୍ତମାନ ସମୟକୁ ଚାହିଁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିରେ ସନ୍ଦେହ ନାହିଁ କିନ୍ତୁ ଏହି ନିଷ୍ପତ୍ତି ଯଦି ଆଉ ଟିକିଏ ଆର୍ଲିୟର ନିଆଯାଇ ପାରିଥାନ୍ତା ତାହେଲେ ଅଭିଭାବକଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ଆଉ ଟିକିଏ ଭଲ ସୁବିଧାଜନକ ହୋଇଥାନ୍ତା ପିଲାମାନେ ମାନସିକ ସ୍ତରରେ ସେମାନେ ନିଜକୁ ପ୍ରସ୍ତୁତ କରି ରଖିପାରିଥାନ୍ତେ ସେମାନେ ଯେଉଁ ଚାପଗ୍ରସ୍ତ ହୋଇକି ଥିଲେ ପରୀକ୍ଷା ହେବ ହେବନି ହେବ ହେବନି ଯେଉଁ ଦ୍ୱନ୍ଦ୍ୱ ଥିଲା ଆଟ୍ଲିଷ୍ଟ ଦ୍ୱନ୍ଦ୍ୱଟା ଦୂର ହୋଇଛି ଆମେ ଏହି ପରିପ୍ରେକ୍ଷୀରେ ହ୍ୟୁମାନ ରିସୋର୍ସ ଡିପାର୍ଟମେଣ୍ଟ ମାନବ ସମ୍ଭଳ ବିଭାଗ ଏବଂ ପରୀକ୍ଷା ପରିଚାଳନା କରୁଥିବା ସମସ୍ତ କର୍ତ୍ତୃପକ୍ଷ ଅଭିଭାବକ ଛାତ୍ରଛାତ୍ରୀ ସମସ୍ତଙ୍କୁ ହେବୁ ଏହି ସମୟରେ ଏହି ଯେଉଁ ପରୀକ୍ଷା ବାତିଲ ହେଲା ଦ୍ଵାଦଶର ଅତୀତରେ ଦଶମର ମଧ୍ୟ ଏଭଳି ହେଇଥିଲା ତେଣୁ ସେମାନେ କିଭଳି ଭାବେ ଉପଯୁକ୍ତ ଶିକ୍ଷା ପାଇପାରିବେ ଏବଂ ଦ୍ଵାଦଶ ଶ୍ରେଣୀରେ ସେମାନେ ଯେଉଁ ପରୀକ୍ଷା ଯେମିତି ଭାବେ ଦେଇଥାନ୍ତେ ନିୟମିତ ପ୍ରକ୍ରିୟାରେ ବିଗତ ଦିନମାନଙ୍କରେ ହେଉଥିଲା ଆଗାମୀ ଦିନରେ ସେହି ଛାତ୍ରଛାତ୍ରୀମାନେ କିଭଳି ଭାବେ ତାଙ୍କର ଯୋଗ୍ୟତାକୁ ନିଜେ ଛାତିରେ ହାତ ବାଡ଼େଇ କହିପାରୁଥିବେ ନାଇଁ ପ୍ରକୃତରେ ମୁଁ ଜଣେ ସଫଳ ହେଲି କିନ୍ତୁ ଦେଶର ସ୍ୱାର୍ଥ ଆଗରେ ସବୁ କଥା ଆମେ ଏଇନେ ଆଲୋଚନା କରିବାଟା ଠିକ୍ ହେଉନାହିଁ କିନ୍ତୁ ଆଗାମୀ ଦିନରେ ଦ୍ଵାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ଯଦି ଅନୁଭବ କରନ୍ତି ଯେ ନାଇଁ ମୋତେ ଏଇ ଯେଉଁ ପରୀକ୍ଷା ଫଳ ମିଳିଲା ମୋର ଟିକିଏ କମ୍ ହେଇଯାଉଛି ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ସୁଯୋଗ ରହିବା ଦରକାର ସେମାନେ ନିଶ୍ଚୟ ସୁଯୋଗ ପାଇବା ଉଚିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ମନ ଉଣା ହେଉଛି ଯେ ନାଇଁ ମୋତେ କମ୍ ମାର୍କ ହେଇଗଲା ମୁଁ ଆଉ ଟିକେ ଅଧିକା ପାଇଥାନ୍ତି ତେଣୁ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସୁଯୋଗ ସୃଷ୍ଟି ହେବା ଦରକାର